ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशु अनंताय। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात परम ब्रह्म तस्मै श्री गुरवे नमः। हे कृष्ण करुणा सिंधु दीनबंधु जगतपते, गोपेश गोपिका कंत राधा कंत नमोस्तुते। नमस्ते अनंताय सहस्रमूर्तये, सहस्रपादाखीशुरुर्बाहवे, सहस्रनाम्ने पुरुषाय सरस्वते, सहस्रकोटिजुगधारिणि नमो। ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते वासुदेवाय, ॐ नमो भगवते वासुदेवाय, ॐ नमो भगवते वासुदेवाय, ॐ नमो भगवते गुरुदेवाय, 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 भजरे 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 मन गुरुदेवाय, भजरे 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 मन गुरुदेवाय, भजरे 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 मन वासुदेवाय, भजरे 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 मन वासुदेवाय, भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते वासुदेवाय, ॐ नमो भगवते गुरुदेवाय। परम आराध्य परम प्रेममय चिन्मय चिदिघन चिदानंद रूपी प्रातस्मरणीय मोर गुरुदेव विश्वप्रेमी बलियांकर अभयचरण अरविंदरे सेवक विनम्र प्रणाम निवेदन करुचि। अगणित साधु संथ मानंकु ए सेवक प्रणाम निवेदन करुचि, एवं प्रतिदिन सकाळ छ घटिकार श्रवण करथुबा आम सहित भावरे भागवत रे जो मैंने भावरे मजि जाइछन्ति सेबळे अगणित श्रोता मानंकु ए सेवक प्रणाम निवेदन करुचि। धीरे धीरे भागवतर प्रतिटि कथा आगको आगको चालिछि, समय स्वल्प, ए स्वल्प समय भितरे आमे अनेक कथा को वर्णना करिवाकु चाहन्छु, किंतु जी निजे अनंत जहांकर लीला अनंत तांकर कथा को समाप्त करिवा आम पक्षे संभव नुहे, किंतु तथापि आमे प्रचेष्टा करिवा जे प्रभुंकर प्रतिटि लीला को, प्रभुंकर से मानवीय लीला को से किभलि भावरे संपादन करिसंती तांको आमे श्रवण करिवा। आपण माने जानिथि भलो भावरे गत अध्याय आमे श्रवण करथिले सगर राजांकर कथा, एक अश्वमेध यज्ञ करथिले, जो अश्वमेध यज्ञ रे अश्वटी जो जो जागा बुलिबो, जो जो राज्य बुलिबो से राजा रे अखंडता एवं सेई राज्य रे जितिले बोली एवं सेई राज्य टी आमर बोली जणा पड़ी जाए, आ जो राज्य रे से अश्वटी को अटकाइबे सेई जागा रे ही राजांकर सैन्य मान आसी पहुंचिबे एवं तांक सहित युद्ध हबो। तेणु सगर राजा को केही अटकै पारु नथिले, तांकर अश्व को केही अटकै पारु नथिले, कारण से राजांकर प्रतिष्ठा सेभळि थिला।
ପ୍ରତି ଯୁଗେ ଯୁଗେ ଯେଉଁଠି ସାମର୍ଥ୍ୟ ରହିଛି, ଯେଉଁଠି ଧନ ରହିଛି, ମଣିଷର ମୁଣ୍ଡଟି ସେଇଠି ନଇଯାଇଛି। କିନ୍ତୁ ମଣିଷର ମୁଣ୍ଡକୁ ନୁଆଇବା ପାଇଁ ଆମେ ଶକ୍ତି ସାମର୍ଥ୍ୟର ଉପଯୋଗ କରିଥାଉ, କିନ୍ତୁ କାହାର ମନକୁ, କାହାର ହୃଦୟକୁ ନୁଆଇବା ପାଇଁ ହେଲେ ଇଏ ଶକ୍ତି ସାମର୍ଥ୍ୟର ଆବଶ୍ୟକତା ପଡ଼ିନଥାଏ। ଆବଶ୍ୟକତା ପଡ଼ିଥାଏ ହୃଦୟର ଭାବନା, ପ୍ରେମପୂର୍ଣ୍ଣ କଥା ଏବଂ ନିଶ୍ଚଳତାର ବାର୍ତ୍ତା। ଯେମିତି ଆମେ ଜାଣିଛେ ଯେ ଅହିଂସାର କଥା ଯେତେବେଳେ ଆସେ, ସେତେବେଳେ ଭଗବାନ ରାମଚନ୍ଦ୍ର ଯେତେବେଳେ ବି ଯେକୌଣସି ରାକ୍ଷସକୁ ଉଦ୍ଧାର କରିଛନ୍ତି, ତା ପୂର୍ବରୁ ସେ ପରିବର୍ତ୍ତନ କରିବା ପାଇଁ ଶତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଯେତେବେଳେ ମଣିଷଟି ପରିବର୍ତ୍ତନ ନ ହୁଏ, ମାରିବାକୁ ଆଗକୁ ଚାଲି ଆସେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ମାନେ ମାରନ୍ତି ବା ତାରନ୍ତି। ଆପଣ ଭଗବାନ କୃଷ୍ଣଙ୍କର ଲୀଳାକୁ ଆସିବେ, ସେଇ କଥା ଆଗେ ବୁଝେଇବେ, ତୁ ଏଇ ଭୁଲ କରିଛୁ, ଏଇ ଭୁଲ ତୋର କରିବା ଉଚିତ ନଥିଲା। ଆପଣ ଦେଖନ୍ତୁ ସେଦିନ କ'ଣ ଥିଲା, ଯେଉଁ ଭଗବାନ କୃଷ୍ଣ ବାହାରିଲେ ଯିବା ପାଇଁ ଶାନ୍ତି ପ୍ରସ୍ତାବ ନେଇ, କିଛି ନାହିଁ ମାନେ ପାଞ୍ଚ ଖଣ୍ଡି ରାଜ୍ୟ ଦିଅନ୍ତୁ, ମାନେ ପାଞ୍ଚ ଖଣ୍ଡି ଗାଁଟି ଦିଅନ୍ତୁ। ଦୁର୍ଯ୍ୟୋଧନ କ'ଣ କହିଲେ, ପାଞ୍ଚ ଖଣ୍ଡ ଗାଁ କ'ଣ ଦେବେ, କହିଲେ ମୁଁ ସୁଚିର ଅଗରେ ଯେତିକି ମୁନ ତା ଭଳି ଜାଗା ମଧ୍ୟ ମୁଁ ଦେବି ନାହିଁ। ଏବଂ ଭଗବାନ କୃଷ୍ଣଙ୍କୁ ମଧ୍ୟ ବାନ୍ଧିକି ରଖିଲେ। ଶାନ୍ତି ପ୍ରସ୍ତାବ ନେଇକି ଯାଇଥିବା ଭଗବାନଙ୍କୁ ମଧ୍ୟ ବାନ୍ଧିଲେ, ଚାହିଁଥିଲେ ଭଗବାନ ସେଇ କ୍ଷଣି ସମସ୍ତଙ୍କୁ ସେଇଠି ନିପାତ କରିପାରିଥାନ୍ତି, କିନ୍ତୁ ଭଗବାନ ସେ କଥା କହିଲେନି। ଭଗବାନ ମଧ୍ୟ ନିୟତିର କଥାକୁ, ନିୟତିର ଇଚ୍ଛାକୁ ସମ୍ମାନ ଦେଉଛନ୍ତି। ଲୀଳାମୟ କେ ବୁଝି ପାରିବ, ଲୀଳା ତୁମର ହେ ଲୀଳାମୟ କେ ବୁଝି ପାରିବ, ଲୀଳା ତୁମର ହେ ଲୀଳାମୟ କେ ବୁଝି ପାରିବ, ଲୀଳା ତୁମର କେ ବୁଝି ପାରିବ, ଲୀଳା ସେ ଲୀଳାମୟଙ୍କର ଲୀଳାକୁ ବୁଝିବା ମଧ୍ୟ କଷ୍ଟସାଧ୍ୟ। ସେ ଏ ସଂସାରକୁ ଆସନ୍ତି ଲୀଳା କରିବା ପାଇଁ, କିନ୍ତୁ ଆମେ ବର୍ତ୍ତମାନ ସଂସାରରେ ଗୋଟେ ପଟେ ଆମେ ଅର୍ଥ ପଛେ ପଛେ ଦୌଡ଼ୁଛୁ, ଆମ ପଛେ ପଛେ ମଧ୍ୟ କାଳ ଦୌଡ଼ୁଛି। ଆମକୁ ଗୋଡ଼ଉଛି କାଳ, ଆମେ ଗୋଡ଼ଉଛୁ ଅର୍ଥକୁ। ତେଣୁ ଅର୍ଥର ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତା ନଥିଲେ ମଣିଷ କର୍ମ କରିବନି, ମଣିଷ କର୍ମ ନକଲେ ଖାଇବାକୁ ମଧ୍ୟ ପାଇବନି। କିନ୍ତୁ ଏଠି ଭାଗବତ ଠାରୁ ଆରମ୍ଭ କରି ସମସ୍ତେ କହୁଛନ୍ତି, ଅର୍ଥ କାହିଁକି ଅର୍ଜନ କରିବା, ନା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି, ତୁମେ ଧନ ଅର୍ଜନ କର, ତଥାପି ତାପରେ ବି ତୁମେ କିନ୍ତୁ ତୁମର ଲକ୍ଷ୍ୟ ସେ ପ୍ରାପ୍ତ, ସେ ନରହରିଙ୍କୁ କେମିତି ପ୍ରାପ୍ତ ହେବ, ସେଥିପାଇଁ ସତ ପ୍ରଚେଷ୍ଟା ତୁମେ ଜାରି ରଖିଥାଅ। ଯଦି ତୁମେ ନରହରିଙ୍କୁ ପ୍ରାପ୍ତ ନ ହେଇପାରିଛ, ତାହେଲେ ତୁମେ ଜାଣିବ ଯେ ତୁମ ଜୀବନରେ ତୁମେ ଯାହା ବି କର ନା କାହିଁକି, ତୁମେ ବିଫଳତା ସଫଳତା ନୁହଁ, ବିଫଳତାର ପଛ ପଛେ ତୁମେ ଦୌଡ଼ିଛ। ତୁମେ ଯେଉଁ କୌଣସି ଥାର ନା କାହିଁକି, ଯେକୌଣସି ସ୍ଥାନରେ ଥାଅ, ଭଗବାନଙ୍କୁ ପ୍ରାର୍ଥନା କର। ଦେବତାମାନେ ସେ ଅଶ୍ୱଟିକୁ ମାନେ ସଗର ରାଜାଙ୍କର ଅଶ୍ୱଟିକୁ ଆଜି ଇନ୍ଦ୍ର କ'ଣ କଲେ, ନେଇ କପିଳ ମୁନିଙ୍କର ପାଦ ପାଖରେ ନେଇ ବାନ୍ଧିଦେଲେ। ସଗର ରାଜାଙ୍କର ଯେଉଁମାନେ ପୁତ୍ର ଥିଲେ,
ଦେଖିଲେ ଅଶୋକ କାହିଁକି ଏତେବେଳେ ପର୍ଯ୍ୟନ୍ତ ଆସିଲା ନାହିଁ। ସମସ୍ତେ ଖୋଜିଲେ ଇଏ ଶୋଇଥିବା ସମୟରେ ଅଶୋକଟିକୁ କିଏ ନେଇଗଲା ଏଇ କଥାକୁ ଜାଣିବା ପାଇଁ ସମସ୍ତେ ଖୋଜିଲେ। ଦେଖିଲେ ସେଇ ଗଙ୍ଗାର ଅବବାହିକା ବର୍ତ୍ତମାନ ସମୟରେ ଗଙ୍ଗା ସାଗର, କିନ୍ତୁ ସେତେବେଳେ ତା ଗଙ୍ଗା ସାଗର ନାମରେ ପରିଚିତ ନଥିଲା। ସେ ଏବେ ବି ମଧ୍ୟ ଆମେ ଯାଇଥିଲୁ ସେ ଗଙ୍ଗା ସାଗରକୁ, ଗଙ୍ଗା ସାଗରରେ ଆମେ ସେଇଠି ସେଇ କପିଳ ମୁନିଙ୍କର ଆଶ୍ରମକୁ ଦେଖିକି ଆସିଲୁ। ସେଇ ପିଲାମାନେ ସଗର ରାଜାଙ୍କର ପିଲାମାନେ ମାନେ ତାଙ୍କ ପୁତ୍ରମାନେ ଆସି ଖୋଜିଲେ ପାଇଲେନି, ଯେତେବେଳେ କପିଳ ମୁନିଙ୍କ ଆଶ୍ରମରେ ପାଇଗଲେ। କପିଳ ମୁନିଙ୍କୁ ଉଠାଇଲେ ମାନେ ତପସ୍ୟା କରୁଥିଲେ, ତପସ୍ୟା ଭଗ୍ନ କଲେ, ତାଙ୍କୁ ଦୋଷାରୋପ କଲେ, ତାଙ୍କୁ ବହୁତ କଥା କହିଲେ। କପିଳ ମୁନି ଧ୍ୟାନସ୍ଥରୁ ଉଠିଲେ ଏବଂ ତାଙ୍କୁ ସେଇଠି ଭସ୍ମ କରିଦେଲେ। ସିଏ ଅଗ୍ନିରେ ଜଳି ଉଠିଲେ, ତାଙ୍କର ଆତ୍ମା ଅଗ୍ନିରେ ଜଳି ଉଠିଲା, ଆଉ ଶାନ୍ତ ହେଲା ନାହିଁ। ଏକଥା କ'ଣ ନା, ଆମେ ଯେତେବେଳେ ଅନ୍ୟକୁ ଜଣେ ଅପରାଧ କରିନାହିଁ, ଗୋଟେ ନିରପରାଧୀ ମଣିଷକୁ ଯେତେବେଳେ ଆମେ ଅପମାନିତ କରିବା, ତାଙ୍କୁ ଆମେ ଦଣ୍ଡ ଦେବା, ସେହି ସମୟରେ ଆମକୁ ଯେଉଁ ଫଳ ମିଳେ ତାହା ଆମକୁ ଜଳିବାକୁ ପଡ଼େ। କିନ୍ତୁ ପ୍ରତିଟି ଜୀବନରେ ପ୍ରାୟଶ୍ଚିତ ଅଛି, ସେ ଜଳୁଥିବା ବେଳେ ପ୍ରାୟଶ୍ଚିତ କରିବ କିଏ? ଏହି ସମୟରେ କ'ଣ ହେଇଛି, ଆସିକି ପହଞ୍ଚିଗଲେ ଅଂଶୁମାନ। ତାଙ୍କର ଯିଏ ନାତି ଥିଲେ, ସଗର ରାଜାଙ୍କର ନାତି ଅଂଶୁମାନଙ୍କୁ ପଠେଇଲେ। ଅଂଶୁମାନଙ୍କୁ ପଠେଇବା ପରେ ସେ କପିଳ ମୁନିଙ୍କ ପାଖରେ ନମ୍ରତା ଭାବରେ କଥା କହିଲେ ଯେ ମୋର ପିତାମାନେ ସେମାନେ ଆପଣଙ୍କ ପାଖକୁ ଆସିଥିଲେ, ସେମାନଙ୍କର ଅବସ୍ଥା କ'ଣ ହେଇଛି? କପିଳ ମୁନି କହିଦେଲେ ଯେ ତୁମ ପିତା ଏଇଭଳି ଏଇଭଳି କାର୍ଯ୍ୟ କରିଥିଲେ, ଯାହାଫଳରେ ତାଙ୍କୁ ଏଇଭଳି ଦଣ୍ଡ ମିଳିଛି। ନା ହେ ହେ କପିଳ ମୁନି, ତୁମେ ହେଉଛ ଭଗବାନଙ୍କର ଅଂଶାବତାର, ତୁମେ ହେଉଛ ଜ୍ଞାନର ସାଂଖ୍ୟ ଯୋଗର ତୁମେ ପ୍ରତିଷ୍ଠାତା, ତୁମେ ଯଦି ଏଭଳି ନିର୍ଦ୍ଦୟ ହେବ ତାହେଲେ କ'ଣ କରାଯିବ? କିନ୍ତୁ ସେଇ ଅଶ୍ୱଟିକୁ ଅଂଶୁମାନଙ୍କର ଏଭଳି ପ୍ରଶଂସାପୂର୍ଣ୍ଣ କଥା ଏବଂ ନମ୍ରତାପୂର୍ଣ୍ଣ କଥା ପାଇଁ ଅଶ୍ୱଗୁଡ଼ିକୁ ଦେଇକି ତାଙ୍କ ହାତରେ ଗୋଟିଏ ବଚନ କହିଦେଲେ କପିଳ ମୁନି। କପିଳ ମୁନି କହୁଛନ୍ତି, ହେ ପୁତ୍ର ଅଶ୍ୱ ଘେନି ଯାଅ, ତୋ ପିତା ମୋହ ପାସେ ଦିଅ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ହିମନ୍ତେ କପିଳ ବଚନେ ସେ ଅଂଶୁମାନ ତୋଷ ମନେ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ହେ ଅଶ୍ୱେ ଯଜ୍ଞ ପୂଜା କରି ସମସଙ୍କ ତୁନି ତରି। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ହେ ଯେ ତୋହର ପିତୃକୁଳେ ଭସ୍ମ ହୋଇଲେ କୋପାନଳେ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ତମେ ଯେଉଁ ଅଶ୍ୱଟି ମୋ ପାଖରେ ଅଛି ସେ ଅଶ୍ୱଟିକୁ ତମେ ନେଇଯାଅ ଏବଂ ତମ ପିତାମହଙ୍କୁ ଦିଅ ଏବଂ ତାଙ୍କୁ କୁହ ଯେ ସିଏ ଏଇ ଯେଉଁ ସଂକଳ୍ପ କରିକି ଅଶ୍ୱମେଧ ଯଜ୍ଞ କରିଛନ୍ତି, ସେ ଅଶ୍ୱମେଧ ଯଜ୍ଞକୁ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଏଙ୍କୁ ଉଦ୍ଧାର କରିବା ପାଇଁ ହେଲେ ଉଦ୍ଧାର ପାଇଁ ଗୋଟିଏ ମାର୍ଗ ଅଛି। ତକ୍ଷଣେ ଅଶ୍ୱକୁ ଆଣିଲେ ପିତାମହର ପାସେ ଦେଲେ। ଗୋବିନ୍ଦ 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 ପିତାମହଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତ ବୃତ୍ତାନ୍ତ କହିଛନ୍ତି।
जे सगर राजा को आज अंशुमान कहते जे एमाने क्यों कार्य करें जे मुनि को जे कपिल मुनि को अपमानित करे जे ब्रह्मर्षि जे यशस्वी भगवान अवतार अपमानित करे विश्वपाई जे विश्वर कल्याण प्रार्थना करुचु अपमान करपमान फल से भाई पाई जो अपमान फल से मैंने जलुँ केमी उद्धार हे ना से कहीदे कपिल मुनि कही केमी उद्धार हे ना उद्धार हबार गोटे मार्ग जी गंगा को आनी पार स्वर्गर गंगा अच्छा गंगा को जी आनी पार से ही उद्धार हे तापर कौन कहले अंशुमान गोविंद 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 पदु गड़ु छि मकरंद पूर्व वचन बनि गला अंते से गोविंद लभिला गोविंद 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 पदु गड़ु छि मकरंद। यही समय रे ए अश्वमेध यज्ञ सरला एवं खबर पाइले जे एभली तांकर घटना हेछि से देखिले जे जो माने जो पुत्र माने परिवार को उत्पात करुचंदी समाज को उत्पात करुचंदी एक विशुद्ध नुह शुद्ध नुह से एक एते घृण्य कार्य करुचंदी तेनु से पुत्र मानंकु छाड़ी देकि आज कौन करिले ना आज सगर राजा चलीगले केमिति ना अंशुमान को राज्य देले अंशुमान को राज्य दे ए जो कर्मबंधन रे अछंदी ए कर्मबंधन रु मुक्त हे गेले एवं तापर कोन हेले ना से मुख्य हे गेले से कर्मबंधन रु मुक्त हे से जंगल को चली गेले एवं तापर तांकर जीवन मुख्य हे गला माने पूरा आसक्ति रे थिले पुनि पूरा मुक्त हे गेले किंतु वर्तमान समय रे आमे समिति आसक्ति रे रही आमे सांगे सांगे मुक्त हे परिबा नै किंतु सेतेबेले सेमाने जेतेबेले गुरुंकर वचन सुनथिले पूरा आसक्त होथिले पुनि गुरुंकर वचन सुनी पूरा निराशक्त होथिले भक्ति उपु जीव जेबे छाड़ब सर्व कर्म तेबे गोविंद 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 पदु गड़ु छि मकरंद। भक्ति जेतेबेले उपजीव जेतेबेले भक्ति उपजीव ना सेतेबेले सब कर्म को छाड़ी दियो तांको पई प्रार्थना करो माने कर्म सेतेबेले तुम भाव तुम पई सेई कर्म ही भक्ति तुम पई सेई कर्म ही तुम भक्ति एवं शक्ति दब जो कर्म भितरे कोजनी कोन भक्ति उपु जीव जेबे छाड़ब सर्व कर्म तेबे गोविंद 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 पदु गड़ु छि मकरंद। भक्ति उपजीव जेबे छाड़ब सर्व कर्म तेबे तुम्हें जो कुकर्म अच से कुकर्म को परित्याग करी जो कर्म को तुम्हें ध्यान देच से कर्म को भक्ति सहित योग कर दि जी भक्ति ना ताले से कर्म कि मूल्य ना भक्ति मान आंतरिकतार सहित कार्य कर दिने जन को पचरा गला तुम्हें परिश्रम करुच जो बड़ कंपानी बर्तमान से मालिक अच्छा तांकु जे प्रथम पचारा तुम्हें आमे तो समस्त छुट्टी नहीं जाऊँ आम मन केमी काम कामरु ढिला देवाई चेष्टा करें तुम्हें कहीं कामरु कौन पर ढिला दौन काम को पूरा सत् उपाय तुम्हें काम को पूरा निजर भाभी को पूरा कर गोटे से दिन प्रश्न उत्तर दे कर्मचारी मानू मानर जो कर्म सहयोगी मान जो मैंने सहित कर्म करुले सी कहे मु कर्म करुची टंका पाई नुह मु मालिक हवापाई कर्म करुच वास्तवर से भविष्य भारत वर्ष रे से जड़े बड़ धनी विश्वर धनी बोले बर्तमान परिचय कराऊ नाटा आप निजे खोजे कहीं कहकर कर्म थी जमी गोटे माँ टीए मगुच झील टे पा देलु मो माँटा बहुत परिश्रम करा बसी मो बापा बहुत परिश्रम करी पानी ग्लास टे मगुंट मुझे पानी नहीं देदेली इट इज आवर ड्यूटी मुझे ड्यूटी करदेली किंतु मो माँ कि मो बापा परिश्रम कर पानी टे मगिंट से कहते खुशी हे मुझे लेंबू पा कर देवी किंवा टे पा भितर थंडा पा मिसेक देवी थंडा जमी लगे टे से कौन हो
ନା ଭକ୍ତିରେ ଯେତେବେଳେ ପ୍ରୀତି ଯୋଗ ହୋଇଯିବ, ଯେତେବେଳେ ଭକ୍ତି ଭିତରେ ପ୍ରୀତି ଯୋଗ ହୋଇଯାଏ ନା, ସେତେବେଳେ ସେ କର୍ମ ବହୁତ ଆଗକୁ ଯାଏ। ତେଣୁ ଭକ୍ତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ, ଏଇ ଭକ୍ତି ଯେତେବେଳେ ସବୁ କର୍ମ ଛାଡ଼ିବ ଭକ୍ତି ଧରିବ, କେତେବେଳେ ନା ସେଇ କର୍ମ ହିଁ ତୁମକୁ ଦୃଢ଼ କରିଦେବ। ମାନେ ଭକ୍ତି ମାନେ କର୍ମକୁ ଆନ୍ତରିକତାର ସହ କର, ଢିଲା ମାରିଲା ଭଳି ନୁହଁ। ସେଇଥିପାଇଁ ସେ କହୁଛନ୍ତି, ଅଂଶୁମାନକୁ ରାଜ୍ୟ ଦେଇ କର୍ମବନ୍ଧନୁ ମୁଖ୍ୟ ହୋଇ ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ ପୂର୍ବ ବଚନେ ଗଲାବନେ। ଉର୍ବ୍ୟ ବଚନ ମାନେ ଉର୍ବ କିଏ ନା, ଉର୍ବ୍ୟ ମାନେ ସେଥିରେ ଜଣେ ଗୁରୁ ଥିଲେ, ସେ ଗୁରୁଙ୍କ ପାଖରୁ ମନ୍ତ୍ର ନେଇଥିଲେ। କିଏ ନା ସଗର ରାଜା, ଗୁରୁ ହିଁ ତାଙ୍କୁ ଉତ୍ତମ ପଥ ଦେଖାଇଦେଲେ। ପ୍ରତିକ୍ଷଣରେ ଆପଣଙ୍କ ମନ ଭିତରେ ଯେକୌଣସି ଭାବନା ଆସୁଛି, ଆପଣ ଗୁରୁଙ୍କୁ ପଚାରନ୍ତୁ। ଜୀବନରେ କୌଣସି ଡିସିସନ୍ ଆପଣ ନେଉଛନ୍ତି, ଆପଣ ଗୁରୁଙ୍କୁ ପଚାରିବେ। ଗୁରୁ ହିଁ ବାସ୍ତବରେ ଜୀବନ ଯୋଛକି ମଧ୍ୟରେ ଗୁରୁ ହିଁ ଆପଣଙ୍କୁ ପଥ ଦେଖାଇଦେବେ। ଦେଖିବେ ଏ ସଂସାର ଭିତରେ ସମସ୍ତେ ଆପଣଙ୍କୁ ଆପଣାର କରିଦେବେ, ଆପଣଙ୍କୁ ସମସ୍ତେ ପୁଣି ପର କରିଦେବେ, କିନ୍ତୁ ଗୁରୁ କେତେବେଳେ ଆପଣଙ୍କୁ ପର କରିବେ ନାହିଁ। ସମସ୍ତଙ୍କ ତାର ହଁ ମାରିବେ, ପୁଣି ତା ଭିତରେ ମଧ୍ୟ ଗୁରୁ ପୁଣି ତୁମକୁ କୋଳେଇ ନେବେ। ସୁଜନେ ଶୁଣି ମା ଶ୍ରବଣେ ଏ ହରି ରସ ଅନୁକ୍ଷଣେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ଲଗିବ ଭାବଗ୍ରାହୀ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଅନ୍ତେ ସେ ଗୋବିନ୍ଦ ଲଭିଲା। ସୁଜନେ ଶୁଣିମା ହେ ଅନ୍ତରେ ହେ ଅନ୍ତରରେ ତୁମେ ସମସ୍ତେ ସୁଜନେ ଶୁଣିମା ଶ୍ରବଣେ ଏ ହରି ରସ ଅନୁକ୍ଷଣେ। ତୁମେମାନେ ଏଠି କହୁଛନ୍ତି କାହାକୁ, ଯେଉଁମାନେ ପ୍ରତିଦିନ ଭାବରେ ଭାଗବତ ଶ୍ରବଣ କରୁଛନ୍ତି। ଭାଗବତ କହୁଛନ୍ତି ମୋତେ, ଏଇ ସେବକ କହୁଛି ଆପଣମାନଙ୍କୁ। କ'ଣ କହୁଛନ୍ତି ନା, ଏଠି ଗୋପାଳ କହୁନି, ଭାଗବତ ଯାହା କହୁଛନ୍ତି, ସୁଜନେ ଶୁଣିମା ଶ୍ରବଣେ ଏଇ ଯେଉଁ ଲୀଳା କଥା। ଜଣେ ରାଜା ଥିଲେ, ରାଜାରୁ ପୁଣି ଜଣେ ମାନେ କ'ଣ ମାନେ ସବୁ ତ୍ୟାଗୀ ହୋଇପାରୁଛନ୍ତି। ମାନେ ଏହାର ଅର୍ଥ, ତୁମେ ତୁମର କର୍ମ କରୁଥିବା ବେଳେ ତୁମେ ସେ ସମୟରେ ରାଜା ହେଇଯାଅ, କିନ୍ତୁ ପ୍ରଭୁଙ୍କ ପାଖରେ ଯେତେବେଳେ ଯାଉଛ, ତୁମେ ବିନମ୍ରତାର ସହିତ ସବୁ କର୍ମକୁ ତ୍ୟାଜିକି ତୁମେ ଭଗବାନଙ୍କୁ ଟିକିଏ ନିରବତାର ସହିତ ପ୍ରାର୍ଥନା କର। ତୁମେ ତାଙ୍କ ପାଖରେ ରାଜା ହୁଅ ନା, ତୁମେ ସଂସାର ପାଖରେ ରାଜା ହେଇଯାଅ, କିନ୍ତୁ ତାଙ୍କ ପାଖରେ ତୁମେ ପୁତ୍ର ହେଇଯାଅ। ପୁତ୍ର ହେଲେ ହିଁ ତୁମ ହାତକୁ ଧରିକି ଟାଣିକି ସେ ବାଟ ଦେଖାଇବେ। ଭିଡ଼ ଭିତରେ ତୁମେ ହଜିଯାଉଥିଲେ, ତୁମକୁ ସିଏ ତୁମକୁ ବାଟ ଦେଖାଇଦେବେ। ତେଣୁ ପ୍ରିୟ ସଜ୍ଜନ, ଅବିଦ୍ୟା ବନ୍ଧୁ ପରା ହୋଇ ଅନ୍ତେ ଲଭିବ ବା ଭାବଗ୍ରାହୀ। ଅବିଦ୍ୟା ବନ୍ଧୁ, ବିଦ୍ୟା ଅବିଦ୍ୟା, ବିଦ୍ୟା କ'ଣ ଏଠି, ଅବିଦ୍ୟା କ'ଣ ଏଠି, ଅବିଦ୍ୟାର ବନ୍ଧୁ କହୁଛନ୍ତି। ଅବିଦ୍ୟା ବନ୍ଧୁ ପାର ହୋଇ, ଏଇ ଅବିଦ୍ୟା ବନ୍ଧୁ ତୁମକୁ ପାର କରିବ। ଏ ପାଠ ନୁହଁ ବିଜନେସ୍ କରିବା, ଏ ପାଠ ହେଉଛି ଆମେ ଅନ୍ୟକୁ ବଞ୍ଚାଇବା ଏବଂ ନିଜେ ବଞ୍ଚିବା। ଅନ୍ତେ ଲଭିବ ଭାବଗ୍ରାହୀ, ଏଇ ଯେଉଁ ଅବିଦ୍ୟାକୁ ଯିଏ ଲଭିବ, ସେ ଅନ୍ତରରେ କ'ଣ ନା ନା ଗୋବିନ୍ଦଙ୍କର ଭାବ ହରିବ, ଗୋବିନ୍ଦଙ୍କର ଭାବ ସୃଷ୍ଟି ହେବ। ଯେଉଁମାନେ ଭାବରେ ଭାଗବତ ଶୁଣିବେ, ସେମାନେ ତ ଭାବ ମାନେ ଭାବରେ ମଜିବେ। ସୁଜନେ ଶୁଣିମା ଶ୍ରବଣେ ଏହରି ରସ ଅନୁକ୍ଷଣେ। ହେ ପ୍ରିୟ ସଜ୍ଜନ, ଆମେ ସେଇ ସଗର ରାଜା ଯିବା ପରେ, ସିଏ ମୁଖ୍ୟ ହେବା ପରେ, ଏ ଅଂଶୁମାନ କ'ଣ କଲେ, ଆସନ୍ତାକାଲି ସକାଳ 6 ବଟିକାରେ ଶ୍ରବଣ କରିବା। ସେତେବେଳେ ପର୍ଯ୍ୟନ୍ତ ଆମ ପାରିବାରିକ ଜୀବନରେ ଆମେ ପ୍ରଭୁଙ୍କ ପାଇଁ ଟିକିଏ ସମୟ ଦେବା, ଏବଂ କର୍ମକୁ ହାତରେ କରିବା, କାମ ମୁଖରେ ନେବା। ନାମ ହରେ କୃଷ୍ଣ, ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
हरे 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 राम हरे राम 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 हरे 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 कृष्ण हरे कृष्ण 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 हरे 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 कृष्ण हरे कृष्ण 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 हरे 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 राम हरे राम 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 हरे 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 राम राम राम